ବିଜେପୁର ଉପନିର୍ବାଚନ ପାଇଁ ଘୋଷଣା ହୋଇନି ତାରିଖ, ତେବେ ଏହା ପୂର୍ବରୁ ମୁହାଁମୁହିଁ ହୋଇଗଲେଣି ବିଜେଡି ଏବଂ ବିଜେପି। ବିଜେଡିର ନେତା ତଥା ମନ୍ତ୍ରୀ ସୁଶାନ୍ତ ସିଂ ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ତାରିଖ ଘୁଞ୍ଚାଇବା ପାଇଁ ନିର୍ବାଚନ କମିଶନଙ୍କ ଉପରେ ଚାପ ପକାଉଛନ୍ତି କେନ୍ଦ୍ର ସରକାର। ଏନେଇ ସାଧାରଣରେ ଆଲୋଚନା ହେଉଛି ଏବଂ ବିଜେପି ପରାଜିତ ଭୟରେ ଏଭଳି ଭାବେ ସମୟ ଏବଂ ତାରିଖ ଘୁଞ୍ଚାଇ ଚାଲିଥିବା କଥା ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। କେନ୍ଦ୍ର ସରକାରଙ୍କ ଚାପରେ ନିର୍ବାଚନ କମିଶନ ତାରିଖ ଘୁଞ୍ଚାଇ ଦେଉଛନ୍ତି ବୋଲି ଆଲୋଚନା ସାରା ରାଜ୍ୟରେ ହେଉଛି, ବିଜେପି ନିର୍ବାଚନ ମଧ୍ୟ ଆଲୋଚନା ହେଇଥାଇପାରେ। ସେ ତାଙ୍କର ମାନେ ନିର୍ବାଚନରେ ପରାଜିତ ହେବାର ଭୟରେ ଚାପ ପକାଇଥାଇପାରନ୍ତି। ତେବେ ମନ୍ତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି ତାର ଜବାବ ମଧ୍ୟ ରଖିଛି ବିଜେପି। ବିଜେପି ମୁଖପାତ୍ର ସର୍ଜନ ଶର୍ମାଙ୍କ କହିବା ଅନୁସାରେ ମନ୍ତ୍ରୀ ଯେଉଁ କଥା ଉଠାଇଛନ୍ତି ତା ଅଭାନ୍ତର କଥା। ଯଦି ନିର୍ବାଚନ କମିଶନଙ୍କର ନିରପେକ୍ଷତାକୁ ନେଇ ପ୍ରଶ୍ନ କିପରି ଭାବେ ସେ ଉଠାଉଛନ୍ତି ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସୁଶାନ୍ତ ସିଂଙ୍କ କଥାଟି ସମ୍ପୂର୍ଣ୍ଣ ଭାବେ ଅବାନ୍ତର। ନିର୍ବାଚନ କରାଇବାର ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କର। ସେ କେବଳ ଓଡ଼ିଶାର ନିର୍ବାଚନ କରୁନି, ସର୍ବଭାରତ ସ୍ତରରେ ନିର୍ବାଚନ କରୁଛି ଏବଂ ତାର କ୍ରେଡିବିଲିଟି ବଜାୟ ରଖିଛି। ଏବଂ ସେ କହିଛନ୍ତି ଯେ ନିର୍ବାଚନ କମିଶନଙ୍କ ନିରପେକ୍ଷତା ପାଇଁ ସୁଶାନ୍ତ ସିଂ ପ୍ରଥମେ ନିର୍ବାଚନ ଜିତିଛନ୍ତି ଓ ଏହାପରେ ମନ୍ତ୍ରୀ ହୋଇଛନ୍ତି, ତେଣୁ ଏ ଯେଉଁ ଯୁକ୍ତି ରଖୁଛନ୍ତି ଏହାର କୌଣସି ମାନେ ନାହିଁ। ଗଣଦୁଷ୍କର୍ମର ଅଭିଯୋଗ ଆଣିଥିବା କୁନ୍ଦୁଲି ପୀଡ଼ିତାଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆଜି ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଜି ଅପରାହ୍ନରେ ସେ ଏସ୍ସିବିରେ ପହଞ୍ଚିବା ପରେ ସନ୍ଧ୍ୟାବେଳେ ତାଙ୍କୁ ଏସ୍ସିବିର କାଜୁଆଲିଟିରୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେ ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ତେବେ ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆମେ ଯାହା କଥା ହେଉଥିଲୁ ତା କହିବା ମୁତାବକ ପୀଡ଼ିତାଙ୍କର ଯାହା ପ୍ରିଭିୟସ୍ ହିଷ୍ଟ୍ରି ରହିଛି ବାନ୍ତି ହେବା ଏବଂ ବାନ୍ତି ହେବା ସହ ବାନ୍ତିରେ ରକ୍ତ ପଡ଼ିବା ମଧ୍ୟ, ଏହାକୁ ଦେଖି ସେ ଏଣ୍ଡୋସ୍କୋପି କରିବା ପାଇଁ ପ୍ଲାନ୍ କରୁଛନ୍ତି ବା ଆସନ୍ତାକାଲି ଏଣ୍ଡୋସ୍କୋପି ମଧ୍ୟ କରାଯିବ। ତା ପୂର୍ବରୁ ଆନୁଷଙ୍ଗିକ ଯେଉଁ ରକ୍ତ ନମୁନା ପରୀକ୍ଷା ମଧ୍ୟ କରାଯିବ। ତେବେ ଯାହା ଆମେ ପୀଡ଼ିତାଙ୍କ ସହିତ ଆସିଥିବା କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ କଥା ହେଉଥିଲୁ ନା କହିବା ମୁତାବକ ଯେହେତୁ ଦୁଇ ଦିନ ତଳେ ପୀଡ଼ିତାଙ୍କର ଏହି ସମସ୍ୟା ଦେଖା ଦେଇଥିଲା, ତେଣୁ ତାଙ୍କୁ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖିବା ସମ୍ଭବ ହେଲା ନାହିଁ କାରଣ ସେଠାରେ ଏଣ୍ଡୋସ୍କୋପିର ସୁବିଧା ନାହିଁ ଏବଂ ସେଥିପାଇଁ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ପରାମର୍ଶ କ୍ରମେ ପୀଡ଼ିତାଙ୍କୁ ଏସ୍ସିବି କଣାଯାଇଛି। ତାର ବାନ୍ତିରେ ବ୍ଲଡ୍ ପଡ଼ିଲା ବୋଲି ସେଥିଲାଗି ଆମେ ତାକୁ ସାଙ୍ଗେ ସାଙ୍ଗେ DHH କୋରାପୁଟରେ ଆଡମିଟ୍ କରିଥିଲୁ। DHHରେ ଯେହେତୁ ଏଣ୍ଡୋସ୍କୋପି ଆମର ନାହିଁ, ସେଠି ମେସିନ୍ ନାହିଁ, ସେଥିଲାଗି ରେଫର୍ କରିଥିଲୁ ଏସ୍ସିବି। ପୁରା ଠିକ୍ଠାକ୍ ଅଛି, ସେ ନିଜେ ବି ମନା କରୁଥିଲା ମୁଁ ଯିବିନି, କିନ୍ତୁ ଯେହେତୁ ଏଣ୍ଡୋସ୍କୋପିଟା କରିବା ଦରକାର ଥିଲା ମାନେ ଭିତରେ କିଛି ପ୍ରୋବ୍ଲେମ୍ ବି ଥାଇପାରେ, ତ ସେଥିପାଇଁ ତମେ ଏଠିକି ରେଫର୍ କରିଥିଲେ ଆମେ ଏସ୍ସିବିରେ। ବହୁତ କଡ଼ା ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେମିତି କୌଣସି ଅପରିଚିତ ବ୍ୟକ୍ତି କିମ୍ବା କୌଣସି ବାହାର ବ୍ୟକ୍ତି ପୀଡ଼ିତାଙ୍କ ପାଖକୁ ନ ଯାଇପାରନ୍ତି, ସେଥିପ୍ରତି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଅନୁମାନ କରାଯାଉଛି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପୀଡ଼ିତାଙ୍କର ସମସ୍ତ ପ୍ରକାର ପରୀକ୍ଷା ସରିଯିବ ଏବଂ ରାତି ସୁଦ୍ଧା ରିପୋର୍ଟ ମଧ୍ୟ ଆସିଯିବ। ଶେଷରେ ନବୋଦୟରେ ପୁଣି ଥରେ ଯୋଗ ଦେଇଛି ରାଗିଂ ପୀଡ଼ିତ ଛାତ୍ର। ଆଜି ପରିବାର ସହିତ ଆସି ନବୋଦୟରେ ପୁଣି ଥରେ ଦୀର୍ଘ 3 ମାସ ପରେ ଆଜି ଜଏନ୍ କରିପାରିଛି ରାଗିଂ ପୀଡ଼ିତ ଛାତ୍ର। ମନରେ ଖୁସି ରହିଛି ଯେ ସେ ପୁଣି ଥରେ ତାର ପାଠପଢ଼ାକୁ ଆଗେଇ ନେବ। ପ୍ରଥମରୁ ହିଁ ETV ଏହି ରାଗିଂ ଘଟଣାରେ ସମ୍ପୃକ୍ତ ରହି ଶେଷରେ ଛାତ୍ରକୁ ଏହି ସ୍କୁଲରେ ପୁଣି ଥରେ ଆଡ଼ମିସନ୍ କରିବା ପାଇଁ ମଧ୍ୟ ସାହାଯ୍ୟ କରିଛି। ସେଥିପାଇଁ ସମସ୍ତେ ETVକୁ ବିଭିନ୍ନ ମହଲରୁ ସାଧୁବାଦ ଦେଇଛନ୍ତି। ଲଗାତାର ଭାବରେ ଏହି ରାଗିଂ ଷ୍ଟୋରି ସହିତ ଆମେ ରହିଥିଲୁ ଏବଂ ଶେଷରେ ଛାତ୍ରଟି ପୀଡ଼ିତ ଛାତ୍ରଟି ରାଗିଂ ପୀଡ଼ିତ ଛାତ୍ରଟି ଆଜି ସ୍କୁଲରେ ଜଏନ୍ କରିଛି ଏବଂ ତା ମନରେ ହସ ଫୁଟିଛି, ପରିବାର ମଧ୍ୟ ଖୁସି ମନେଇଛନ୍ତି। ଏହା ସହିତ ସ୍କୁଲରେ ମଧ୍ୟ ଏହାରି ମଧ୍ୟରେ ବିଭିନ୍ନ ପରିବର୍ତ୍ତନ ହୋଇଛି। ଆଜି ଆସିକି ଜଏନ୍ କଲେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ରହି ପଢ଼ିବି, ଖୁସି ଲାଗୁଛି। ଟିଚର୍ମାନେ ମୋତେ ହେଲ୍ପ କରନ୍ତି ପଢ଼ିବା, ମୋତେ ବହୁତ ଖୁସି ଲାଗିଲା ଆଜି। ଆଉ ETV ମଧ୍ୟ କର୍ମକର୍ତ୍ତାମାନେ ବହୁତ ହେଲ୍ପ କରିଛନ୍ତି ଆମ ପାଇଁ, ଆଉ ETVକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ଧନ୍ୟବାଦ ଦେଲେ ବି କିଛି କମ୍ ହେବନି। ପିଲା ତ ଯେମିତି ରହୁଥିଲା ତାର ନିଜ ଘର, ସେ ଯେମିତି ରହୁଥିଲା ସେମିତି ରହିବ। ତାର ନିଜ ସାଙ୍ଗସାଥି ଅଛନ୍ତି, ତାର ବଡ଼ ଭାଇମାନେ ଅଛନ୍ତି, ତାର ନିଜ କ୍ଲାସ୍ର ସାଙ୍ଗମାନେ ଅଛନ୍ତି, ସେ ସେମାନଙ୍କ ସହିତ ଯେମିତି ଆକୁ ରହୁଥିଲା ସେମିତି ରହିବ। ଆମେ ଟିକିଏ ନିଶ୍ଚିତ ଅଧିକ ଧ୍ୟାନ ଦେଉ, ଦେଖିବୁ। ରାଗିଂ ପୀଡ଼ିତ ଶିଶୁ ସ୍କୁଲରେ ଜଏନ୍ କରିଛି ଏବଂ ତା ମନରେ ହସ ଫୁଟିଛି, ତା ସହିତ ସ୍କୁଲରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ହୋଇପାରିଛି। ଏଣ୍ଟି ରାଗିଂ ଜୋନ୍ ସ୍କୁଲକୁ ଘୋଷଣା କରାଯାଇଛି। ପୁଣି ଜଣେ ଡାକ୍ତର ରୋଗୀଙ୍କଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ି ଗିରଫ ହୋଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ହାତରେ।
ଡାକ୍ତର ଜଣକ ଗୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ରୋଗୀଙ୍କର ହାର୍ନିଆ ଅସ୍ତ୍ରୋପଚାର କରିବା ପାଇଁ ତାଙ୍କଠାରୁ 1500 ଲାଞ୍ଚ ନେଉଥିଲେ ଆଉ ଏଭଳି ସମୟରେ ପୂର୍ବରୁ ସେଠାରେ ଛକି ରହିଥିବା ଭିଜିଲାନ୍ସ ବିଭାଗ ହାତରେ ଧରା ପଡ଼ିଥିଲେ। ଗିରଫ ହେବା ପରେ ଡାକ୍ତରଙ୍କର ଏକକାଳୀନ 4 ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ମଧ୍ୟ ହୋଇଥିଲା। ଚଢ଼ାଉ ବେଳେ ଜଣାପଡ଼ିଛି ଡାକ୍ତର ଜଣକ କୋଟିପତି ଡାକ୍ତର। ଅପରେସନ୍ କରିଦେବା କହିଲୁ, ପଇସା ମାଗିଲେ କେତେ ଟଙ୍କା ଲାଗିବ, 25,000 ଲାଗିବ ବୋଲି କହିଲେ, କହିଲେ 1500 ଦେବ ଅପରେସନ୍ କରିଦେବା, 1500 କହିଥିଲେ, ମୁଁ ଆଣିକି ଦେଲି, ମାଗିଲି ବି ଦେଲି। 1500 ରିକରେଣ୍ଟ ହାର୍ନିଆ ଅପରେସନ୍ ହେବ କି ଆପଣ କହୁଛନ୍ତି? ଏଇଟା 30,000-40,000 ଟଙ୍କା ଖର୍ଚ୍ଚ ହେବ। କିଏ କିଏ ଚକ୍ରାନ୍ତ କରିଥିବେ କ'ଣ କରିଥିବେ, କିନ୍ତୁ ମୋର ଉଦ୍ଦେଶ୍ୟ ନୁହେଁ ରୋଗୀଙ୍କୁ ସାହାଯ୍ୟ କରିବା, ନିହାତି ଗରିବ ଲୋକ ଆପଣ ଦେଖୁଥିବେ, ମୁଁ ସାହାଯ୍ୟ କରିବା ଉଦ୍ଦେଶ୍ୟ। ଯଦିଓ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ ଡାକ୍ତର ଗୋପାଳଚନ୍ଦ୍ର ରାଓ, ତାହାପରେ ତାଙ୍କୁ ଗିରଫ କରି ବ୍ରହ୍ମପୁର ଅଣାଇଥିଲା ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟକୁ। ପରେ ଡାକ୍ତର ରାଓଙ୍କର ଏକକାଳୀନ 4 ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ବ୍ରହ୍ମପୁରଠାରେ ଏବଂ ବିଶାଖପାଟଣାଠାରେ ତାଙ୍କ ଶ୍ୱଶୁରଙ୍କର 2 ଘର ମଧ୍ୟ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ ପକ୍ଷରୁ। ବ୍ରହ୍ମପୁରଠାରେ ହୋଇଥିବା ଡାକ୍ତର ରାଓଙ୍କର ଘରୁ ନଗଦ ପ୍ରାୟ 500,000 ଜବତ ହୋଇଥିବା ବେଳେ ପ୍ରାୟ 80,00,000 ବିଭିନ୍ନ ବ୍ୟାଙ୍କରେ ଜମା ଥିବା ମଧ୍ୟ ଜାଣିପାରିଛି ଭିଜିଲାନ୍ସ ବିଭାଗ। ସେ ଅପରେସନ୍ ପାଇଁ କହିଲା, ଡକ୍ଟର ତାକୁ 3,000 ମାଗିଥିଲେ, ଆଜି ସେ ଗରିବ ଲୋକଙ୍କୁ 1500 ନେଲାବେଳେ ସେ ତାଙ୍କ ଟ୍ରାପ୍ ହେଇଛି। ତାଙ୍କର ବରହମପୁରରେ ଥିବା ଫ୍ଲାଟ୍ ଅଛି ବୋଲି ଖବର ମିଳିଥିଲା ଆମ ପାଖେ, ଆଉ ପ୍ଲସ୍ ଭାଇଜାକ ବି ତାଙ୍କର ବିଲ୍ଡିଂ ଅଛି ବୋଲି ଆମର ଖବର ଅଛି। ସେ 2 ଜାଗାରେ ସର୍ଚ୍ଚ ଚାଲିଛି। 80,00,000 ବୋଧେ ଫିକ୍ସଡ୍ ଡିପୋଜିଟ୍ ତାଙ୍କର ଅଛି, ଆଉ କ୍ୟାସ୍ 4,00,000 ପାଖାପାଖି 5,00,000 ସିଜ୍ ହେଇଛି। ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ 4 ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଆସନ୍ତାକାଲି ଗିରଫ ଡାକ୍ତର ବି ଗୋପାଳଚନ୍ଦ୍ର ରାଓଙ୍କୁ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ। ଦୟା ଏବଂ କୁଆଖାଇର ପାଣି ଉପଯୋଗୀ ନୁହେଁ, ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏବଂ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ମଧ୍ୟ କହିସାରିଛନ୍ତି। କିନ୍ତୁ ଆମେ ଅଛୁ ଦୟା ନଦୀ ଉପକୂଳରେ ବା ଦୟା ନଦୀ ଭିତରେ ଅଛୁ, ଦେଖିବୁ ଚିତ୍ର କିଭଳି ଭାବରେ ରହିଛି, ଯେ ପ୍ରକୃତିରେ ଲୋକମାନେ କିଭଳି ଭାବରେ ବ୍ୟବହାର କରୁଛନ୍ତି, କାରଣ ହେଉଛି ନୂଆ ଗାଁର ଚିତ୍ର। କାରଣ ଏଇଠି ଲୋକମାନଙ୍କୁ ଆୱାର କରାଯାଇଛି କି ନାହିଁ ତାହା ତ ଗୋଟେ ପ୍ରଶ୍ନବାଚୀ, କାରଣ ଲୋକମାନେ ଏଇ ପାଣିରେ ଗାଧୋଉଛନ୍ତି, ଏ ପାଣି ବ୍ୟବହାର ଉପଯୋଗୀ ନୁହେଁ, ଏ ପାଣି ପିଇବା କଥା ନୁହେଁ, ଏ ପାଣି ବ୍ୟବହାର କରିବା କଥା ନୁହେଁ, କିନ୍ତୁ ଲୋକମାନେ ଏଇଠି ଗାଧୋଉଛନ୍ତି, ଏଇ ପାଣି ନେଇ ଘରେ ସାରୁଛନ୍ତି, ଏଇ ପାଣି ରୋଷେଇ ହେଉଛି, ଇଏ ବଡ଼ ଦୟନୀୟ ଚିତ୍ର। ଏ ସଂକ୍ରାନ୍ତରେ ସିଧାସଳଖ ମତ ନେବା କ'ଣ ରହିଛି ପ୍ରତିକ୍ରିୟା? ଆଜ୍ଞା, ଏ ପାଣି ବ୍ୟବହାର କରିବା କଥା ନୁହେଁ, କିନ୍ତୁ ଆପଣଙ୍କ ଗାଁର ଲୋକ ଆପଣ କାହିଁକି ପାଣି ବ୍ୟବହାର କରୁଛନ୍ତି? ଏଇଟା ବୈଦିକ ଯୁଗରୁ ଇଏ ପାଣିକି ବ୍ୟବହାର ପିତୃପିତାମହ କରିଆସୁଛନ୍ତି, ତେଣୁ ଯେତେବେଳେ ଏବେ ସରକାରଙ୍କ ମାଧ୍ୟମରେ କ୍ୟାପିଟାଲ ଯେତେବେଳେ ବଢ଼ିଗଲା ବଢ଼ିଗଲା ପରେ ସେ 69-60 ୟୁନିଟ୍ ହୋଇଗଲା, ତେଣୁ ସେ ପାଣି ଗୁଡ଼ାକ ସବୁ ଯେତେବେଳେ ଗଙ୍ଗୁଆରେ ପଶୁଛି, ଏପଟେ ପଶୁଛି, ଗୁଆଖାଇ ଭାର୍ଗବି ଦେଇକରି ଆସୁଛି, ଆସିକରି ପାଣିକି ଦୂଷିତ କରୁଛି, ଇଏ ହେଲା କଥା ଆଉ କ'ଣ। ସରକାର ଯଦି ଏହା ଉପରେ କିଛି ଦୃଷ୍ଟି ଆକର୍ଷଣ କରନ୍ତେ, ତାପରେ ଯେଉଁ ପାଇଖାନା ଫାଇଖାନା ବାବଦରେ ଯେଉଁ ପଇସା ପତ୍ର ଦେବା କଥା ସରକାରଙ୍କ ଅମଳକୁ, ସେ ପାଇଖାନା ଫାଇଖାନା ଦିଅନ୍ତେ, ତାହେଲେ ଲୋକ ସଚେତନ ହୋଇକରି ପାଇଖାନା 7,000-8,000 ପାଇଖାନା କ'ଣ ହେବ, ଯେଉଁଠି 20,000 ଦରକାର 7,000-8,000 କ'ଣ ହେବ, ଏ ହେଲା କଥା, ଅସୁବିଧା ହେଉଛି ଆଉ। କିନ୍ତୁ ପାଣି ପାଇପ୍ ଦେଇଛନ୍ତି, ଆପଣ ଚିତ୍ର ଦେଖିଲେ ଆପଣ ଗାଧେଇ ସେଠି ଆସୁଥିଲେ, ଗାଧେଇବା ପାଇଁ ଆପଣ ଘର ବ୍ୟବସ୍ଥା କରିନାହାନ୍ତି, କାହିଁକି କରିନାହାନ୍ତି? ଲାଟ୍ରିନ୍ ନାହିଁ, ଅସୁବିଧା ଲାଟ୍ରିନ୍ ସୁବିଧା ନାହିଁ, ଆଉ ଗଭର୍ଣ୍ଣମେଣ୍ଟ BMC ଯେଉଁ ଦେଉଛି ଲାଟ୍ରିନ୍ ପାଇଁ ମାତ୍ର 5,000 ଦେଉଛି, 5,000 କ'ଣ ଗୋଟେ ଲାଟ୍ରିନ୍ ହେଇପାରିବ? ହଁ, ପଇସା ଥିଲେ ତ ଆମେ କରିବା କି, ସମସ୍ତଙ୍କ ପଇସା ଅଛି, ଯାହା ଯେଉଁମାନଙ୍କ ପଇସା ସେମାନେ ଲାଟ୍ରିନ୍ କରୁଛନ୍ତି, ସେମାନେ ସୁବିଧା ଅଛନ୍ତି, ଆଉ ଯେଉଁମାନେ ନାହିଁ ସେମାନେ କ'ଣ କରିବେ କି, ବାଧ୍ୟ ଏଠି ଗାଧେଇବେ? ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସବୁ ପ୍ରକାର ସରକାରୀ ଯେଉଁ ଆୱାରନେସ୍, ସବୁ ପ୍ରକାର ଉଦ୍ୟମ, ସବୁ ପ୍ରକାର ଯେଉଁ ଉଦ୍ୟମ କରିଛନ୍ତି ସରକାର ଏବଂ BMC ପକ୍ଷରୁ ଯାହା ସବୁ କରାଯାଉଛି, ଏହା କେବଳ କାଗଜ କଲମରେ ସୀମିତ ହୋଇକି ରହିଛି, କିନ୍ତୁ ବାସ୍ତବ ଚିତ୍ର ଏଠି ଯାହା ଆମେ ଦେଖିଲୁ, ଦୟାର ଦୁଃଖ ବୁଝିବ କିଏ, କାରଣ ସ୍ଥିତି ପୁରା ସଙ୍ଗୀନ ଆଉ ଦୟନୀୟ।
ରାଜ୍ୟର ଅନେକ ନଦୀ ପ୍ରଦୂଷଣ ହୋଇଥିବା ବେଳେ ପୁରୀରେ ମଧ୍ୟ ଏ ନଦୀଗୁଡ଼ିକ ବାଦ ପଡ଼ି, କାରଣ ପୁରୀର ଯେଉଁ ଭାର୍ଗବୀ ନଦୀ ଅଛି, ଭାର୍ଗବୀ ନଦୀର ଶାଖା ନଦୀ ପୁରୀ ସହର ଯାଇଛି, ଗୋଟିଏ ହେଉଛି ମୂଷା ନଈ, ଆଉ ଗୋଟିଏ ମଙ୍ଗଳା ନଈ। ଆମେ ଏବେ ମଙ୍ଗଳା ନଦୀ କୂଳରେ ଅଛୁ, ଯେଉଁଠିକି ବିଶେଷ ଭାବରେ ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ବା ସହରବାସୀ ହୁଅନ୍ତୁ ଅସୁସ୍ଥ ବ୍ୟକ୍ତ କରୁଛନ୍ତି। ତେବେ ତାଙ୍କଠୁ ପଚାରି ବୁଝିବା ସେମାନେ କିଭଳି ଅନୁଭବ କରୁଛନ୍ତି, କ'ଣ କହିବେ, ଯେଉଁଭଳି ଭାବରେ ଆମେ ଦେଖୁଛେ ପୁରୀ ସହରରେ ମଙ୍ଗଳା ନଦୀ ମୂଷା ନଦୀ, ଆପଣ କିଭଳି ଅନୁଭବ କରୁଛନ୍ତି ନଦୀକୁ ଦେଖିକି? 53 ଯେଉଁ ଓଡ଼ିଶା ନଦୀ ଜଳ ସଂରକ୍ଷଣ ଏବଂ ସୁରକ୍ଷା ଯେଉଁ ପ୍ରଦୂଷଣ ଆଇନ, ତାହା ଖୋଲାଖୋଲି ଭାବେ ଉଲ୍ଲଂଘନ ହୋଇଛି। ପରେ ଭାରତ ସରକାର 1974 ଯେଉଁ ୱାଟର ଆକ୍ଟ କଲେ, ୱାଟର ଆକ୍ଟ ବି ଖୋଲାଖୋଲି ଭାବେ ଉଲ୍ଲଂଘନ ହେଉଛି। ଏଠି ବର୍ଜ୍ୟ ଜଳ ସିଧାସଳଖ ଭାବେ ନଦୀରେ ଆସି ମିଶୁଛି, ଏବଂ ନଦୀ ଜଳ ନା ପିଇବା ଉପଯୋଗୀ ରହୁଛି, ନା ଖାଇବା ଉପଯୋଗୀ ରହୁଛି, ନା ମାନେ ନିତ୍ୟ ବ୍ୟବହାର ଉପଯୋଗୀ ବି ରହୁନି, ଏତେ ଖରାପ ହୋଇଗଲାଣି। ତ ନଦୀ ପଠାକୁ ପ୍ଲଟ୍ କରିକି ବିକ୍ରି କରିଦେଉଛନ୍ତି, ଯାହାଫଳରେ ଆପଣ ଦେଖିପାରିବେ ମୂଷା ନଦୀ ଯେଉଁଟା, ସେଠି ମଧ୍ୟ ଫ୍ଲାଟ୍ ନିର୍ମାଣ ଆରମ୍ଭ ହୋଇଗଲାଣି, ଏବଂ ସମସ୍ତ ବର୍ଜ୍ୟବସ୍ତୁ ବର୍ଜ୍ୟ ଜଳ ସେଗୁଡ଼ା ଆଣି ସିଧାସଳଖ ପ୍ରଶାସନ ତରଫରୁ ଆଣିକି ପକାଇ ଦେଉଛନ୍ତି ନଦୀରେ, ଯେଉଁଥିପାଇଁକା କୁଣ୍ଡିଆ ରୋଗ ହେଉଛି, ଯାହାକୁ ମାନ୍ୟବର ବିଧାୟକ ମଧ୍ୟ ରଥ ମିଟିଂରେ ମଧ୍ୟ ସ୍ୱୀକାର କରି କ୍ରୋଧିତ ହୋଇଥିଲେ ଯେ କାହିଁକି ଏଭଳି ହେଉଛି, କୁଣ୍ଡିଆ ହେଲାଣି ମଙ୍ଗଳା ନଦୀ ଏ ଜଳରେ। ପୁରୀ ଟୁର ଯେତକ ନର୍ଦ୍ଦମା ଜଳ ସବୁତକ ଡାଇରେକ୍ଟ ମ୍ୟୁନିସିପାଲିଟି ଡ୍ରେନ୍ ମାଧ୍ୟମରେ ଛାଡ଼ିଛି ମୂଷା ନଈକୁ, କୌଣସି ପ୍ରଦୂଷଣ ଏଠି ପାଣି କରାହେଉନି, ପ୍ରଦୂଷଣ ଇଏ କରାହେଉନି, ଫିଲ୍ଟର କରାହେଉନି, ଡାଇରେକ୍ଟ ନର୍ଦ୍ଦମା ଜଳ ଛଡ଼ା ହେଉଛି। ଆଉ ଲୋକଙ୍କର ନଈ ବନ୍ଧରେ ମୂଷା ନଈ ବନ୍ଧ ସାରା ଘର କରିକିରି ସେଠି ସବୁ ପାଇଖାନା ଟାଙ୍କି କରିକିରି ସିଏ ବି ଡାଇରେକ୍ଟ ନଈକୁ ଛାଡ଼ି ଦେଇଛନ୍ତି। ଯା ପର୍ବପର୍ବାଣୀରେ ଯେତକ ଠାକୁରାଣୀଙ୍କ ଠାକୁରଙ୍କ ପ୍ରତିମୂର୍ତ୍ତି ସିଏ ସବୁ ଆସି ନଈ ଭିତରେ ପଡ଼ୁଛି, ମଲା କୁକୁର ମଲା ଗାଈଗୋରୁ ସିଏ ପଡ଼ୁଛି, ତେଣୁ ଇଏ ସବୁ ନଈ ଇଏରେ ଯେତେ ଜଣ ପାଖାପାଖି ଲୋକ ଅଛନ୍ତି ବସବାସ କରୁଛନ୍ତି, ସମସ୍ତେ ଚର୍ମରୋଗ ଯାଦୁ କାଛୁ କୁଣ୍ଡିଆ ଚର୍ମରୋଗରେ ଆକ୍ରାନ୍ତ ହେଉଛନ୍ତି। ପୁରୀ ସହରର ପ୍ରଦୂଷିତ ନଦୀର ଜଳ ସମସ୍ୟା ଖାଲି ସହରବାସୀଙ୍କ ପାଇଁ ନୁହେଁ, ଏଇଟା ସାରା ରାଜ୍ୟ ପାଇଁ ସମସ୍ୟା, କାରଣ ନଦୀର ଜଳ ସିଧାସଳଖ ଆସି ସମୁଦ୍ରରେ ମିଶୁଛି, ଏବଂ ସମୁଦ୍ର ଜଳ ପ୍ରଦୂଷିତ ହେବା ଯୋଗୁଁ ପର୍ଯ୍ୟଟକ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି। ତେଣୁ ଏବେ ସମୟ ଆସିଛି କି ସରକାରଙ୍କ ସହିତ ସାଧାରଣ ଜନମାନସ ମଧ୍ୟ ସଚେତନ ହେବା ଜରୁରୀ ହୋଇପଡ଼ିଛି। ଗତ 5 ଦିନର ଲଗାଣ ବର୍ଷା ପରେ ଆଜି ସୂର୍ଯ୍ୟ ଦେବତାଙ୍କ ଦର୍ଶନ ମିଳିଛି, ଏବଂ ଭଦ୍ରକର ସବୁଆଡ଼େ ଯେପରି ଭାବରେ ଗତ କିଛି ଦିନ ହେଲା ବର୍ଷା ଲାଗି ରହିଥିଲା, ଚାଷୀକୂଳ ଏହାକୁ ନେଇ ହତାଶ ହୋଇପଡ଼ୁଛନ୍ତି। ଯେଉଁ ସମୟରେ ଚାଷ କ୍ଷେତ୍ରରେ ଧାନ ପାଚି ଅମଳ ହେବା, ତା ସେହି ସମୟରେ ଗତ 5 ଦିନର ଲଗାଣ ବର୍ଷା ଏବଂ ପବନ ମାଡ଼ରେ ସମସ୍ତ ଧାନ ଶୋଇଯାଇଛି, ଅଦ୍ୟାବଧି ଧାନ କିଆରେ ମଧ୍ୟ ବହୁତ ଦୂର ପାଣି ରହିଯାଇଛି। ତେବେ ଏହାକୁ ନେଇ ଚାଷୀମାନେ ଏବେ ହତାଶ ହୋଇପଡ଼ୁଛନ୍ତି। କେବଳ ଗୋଟିଏ କଥା, ଭଦ୍ରକ ବ୍ଲକ୍ ନୁହଁ, ସମସ୍ତ ଜିଲ୍ଲାର 7ଟି ବ୍ଲକ୍ରେ ଏହିଭଳି ଅବସ୍ଥା ଦେଖିବାକୁ ମିଳୁଛି। ବିଶେଷ କରି ତାହା ତିହିଡ଼ି ଚାନ୍ଦବାଲି ବାସଦେବପୁର ଅଞ୍ଚଳରେ ଚାଷୀମାନଙ୍କ ବ୍ୟାପକ କ୍ଷୟକ୍ଷତି ହେଉଛି, ଅଦ୍ୟାବଧି ଚାଷ ଜମିରେ ଆଣ୍ଠେରୁ ଅଧିକ ପାଣି ରହିଛି, କିଛି ଜାଗାରେ ମଧ୍ୟ ପାଚିଲା ଯେଉଁ ଧାନ ପାଚିଥିଲା ତାହା ବର୍ଷା ମଧ୍ୟ ଖସି ପଡ଼ୁଛି, ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ତାହା ଯଦି ସମ୍ପୂର୍ଣ୍ଣ ଆକଳନ କରିବା, ତେବେ ଚାଷରୁ ସେମାନେ ଅଧିକରୁ ଅଧିକ ଲସ୍ ହେବ ବୋଲି ସେମାନେ ଅନୁମାନ କରୁଛନ୍ତି। ଯାହା ଅଦିନିଆ ବର୍ଷା, ଏଇ ଯେଉଁ ଲଘୁଚାପ ବର୍ଷା ହେଇକି ଯାହା ତ ଇଏ କଲା, ତାପରେ କେନାଲ ପାଣି ବି ତା ସଙ୍ଗେ ସଙ୍ଗେ ବନ୍ଦ କଲେ, ନାହିଁ ଫୋନ୍ ପରେ ଏବେ ବନ୍ଦ କଲେ, ଆଉ ଧାନ ଉପରେ ପାଣି 7-8 ଏକର ଜମିର ପାଣି ବୁଡ଼ିକି ରହିଛି, ସିଏ ବି ଅମଳ ହେଲା ଭଳି ବି ଲାଗୁନି। ଠିକ ଧାନ କଟାକଟି ଟାଇମ୍ ଅମଳ ସମୟରେ ଏଇ ଯେଉଁ ଅଦୁନିଆ ବର୍ଷାଟା ହେଲା, ବହୁତ କ୍ଷୟକ୍ଷତି କରିଦେଲା। ମୁଁ 1.5 ଏକର ଜମି ଚାଷ କରିଛି, କିନ୍ତୁ ଟୋଟାଲ ସବୁ ମାଟିର ଲାଗିଯାଇଛି, ପଡ଼ିଯାଇଛି, ବହୁ କ୍ଷୟକ୍ଷତି ଆମର ହେଇଗଲା। ଏ ଅଦିନିଆ ବର୍ଷା ଛାଡ଼ିଲା ପରେ ବର୍ତ୍ତମାନ ଆମର ଏଗ୍ରିକଲଚର ଅଫିସର VAW ଆଣ୍ଡ ଆମର ରେଭିନ୍ୟୁର RI ଆଣ୍ଡ ARI ବୋଲି ବର୍ତ୍ତମାନ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ସେମାନେ ପ୍ରାକ୍ ଆକଳନ ବର୍ତ୍ତମାନ କରାଯାଉଛି କେତେ ପରିମାଣରେ ଲସ୍ ହେଇଛି, ସେ ଅନୁସାରେ ଆମେ ରିପୋର୍ଟ ବର୍ତ୍ତମାନ ଦେବୁ ଗଭର୍ଣ୍ଣମେଣ୍ଟକୁ, ତାପରେ ଆମର ହାରଭେଷ୍ଟିଂ ବେଳେ କ୍ରପ୍ କଟିଂ ପରେ ଆମେ ଠିକ୍ ତଥ୍ୟ ଆମେ ଆଧାର କରିକି ଯାହା କ୍ଷତିପୂରଣ ମିଳିବ ତାହା ବ୍ୟବସ୍ଥା କରାଯିବ। ତେବେ ଯଦି ସଠିକ୍ ରିପୋର୍ଟ ହୁଏ ତାହେଲେ ଚାଷୀମାନେ ଏଥିରୁ ଭରପାଇ କରିପାରିବେ, ତେବେ ଦେଖିବାକୁ ବାକି ରହିଲା ଯଦି ସମ୍ପୂର୍ଣ୍ଣ ରିପୋର୍ଟ ଚାଷୀଙ୍କ ଫର ଯାଏ, ତେବେ ଏଥିରୁ ଚାଷୀମାନେ ଉପକୃତ ହେବା ସହିତ ଚାଷ ମଧ୍ୟ ଉପକୃତ ହେବ। ତେବେ ଅପେକ୍ଷା କେବଳ ସେହି ସମୟକୁ, ଯେଉଁ ସମୟରେ ହିଁ ସେମାନଙ୍କ ରିପୋର୍ଟ ତିଆରି ହେବ, ଏବଂ ଯଦି ଆଗାମୀ ଦୁଇ ଦିନ ଯଦି ପ୍ରବଳ ମାତ୍ରା ଖରା ରୁହେ, ବହୁତ ହିଁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସେଥିରୁ ଚାଷୀମାନେ ଉପକୃତ ହେବେ ବୋଲି ସେମାନେ ଆଶା ରଖିଛନ୍ତି।
ହକି ଲିଗ୍ ପରେ ଏବେ ହକି ୱାର୍ଲ୍ଡ କପ୍କୁ ନେଇ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ ଷ୍ଟାଡିୟମ୍ର ଭିତ୍ତିଭୂମି ବିକାଶ ସହିତ ଷ୍ଟାଡିୟମ୍ ନିକଟରେ ଥିବା ମନ୍ଦିର ବିଶ୍ୱକର୍ମା ମନ୍ଦିର ଭାଙ୍ଗିବାକୁ ମଧ୍ୟ ଯୋଜନା କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଏହି ମନ୍ଦିର ଭାଙ୍ଗିବା ନେଇ ଉଦ୍ୟମ କରାଯାଇଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲେ ରାଜ୍ୟ ସରକାର। ଏମିତିକି ମାମଲା ହାଇକୋର୍ଟରେ ମଧ୍ୟ ରହିଛି। ଏବେ ପୁଣି ଥରେ ମନ୍ଦିର ଭାଙ୍ଗିବାକୁ ପ୍ରୟାସ କରିଛି କ୍ରୀଡ଼ା ବିଭାଗ। କଳିଙ୍ଗ ଷ୍ଟାଡିୟମ୍ରେ ଖେଳାଯିବ ହକି ବିଶ୍ୱକପ୍, ଏଥିପାଇଁ ତତ୍ପର ହୋଇପଡ଼ିଛି କ୍ରୀଡ଼ା ବିଭାଗ। ଷ୍ଟାଡିୟମ୍ର ଭିତ୍ତିଭୂମି ବିକାଶ ସହ ପାରିପାର୍ଶ୍ୱିକ ବିକାଶ ପାଇଁ ଆରମ୍ଭ ହୋଇଛି ପ୍ରୟାସ, କିନ୍ତୁ ଏହାରି ଭିତରେ ବଳି ପଡ଼ିବ ଷ୍ଟାଡିୟମ୍ ନିକଟରେ ଥିବା ବିଶ୍ୱକର୍ମା ମନ୍ଦିର। ମନ୍ଦିରକୁ ଭାଙ୍ଗିବାକୁ ବିଡିଏକୁ ଚିଠି ଲେଖିଛନ୍ତି କ୍ରୀଡ଼ା ସଚିବ। ମାର୍ଚ୍ଚ ସୁଦ୍ଧା ମନ୍ଦିର ଭଙ୍ଗା କାମ ଶେଷ କରିବାକୁ ଉଲ୍ଲେଖ ରହିଛି ଚିଠିରେ। ମନ୍ଦିରକୁ ଉଚ୍ଛେଦ କରି ସେଠାରେ ହକି ଷ୍ଟାଡିୟମ୍ର ଗ୍ୟାଲେରୀ ସମ୍ପ୍ରସାରଣ ସହ ସାଉଥ୍ ଷ୍ଟାଣ୍ଡ ପାଇଁ ସ୍କାଇୱାକ୍ କରିବାକୁ ଯୋଜନା ରହିଛି। ସେହିଭଳି ଷ୍ଟାଡିୟମ୍କୁ ପ୍ରବେଶ ପାଇଁ ଅଧିକ 2 ଗେଟ୍ କରିବାକୁ ମଧ୍ୟ ଯୋଜନା ରହିଛି। ବର୍ତ୍ତମାନ ସାଉଥ୍ ପଟେ ବି ଏକ୍ସଟେନ୍ସନ୍ ହେବାର ଅଛି, ଗୋଟେ ଗ୍ୟାଲେରୀ ଅଲରେଡ଼ି କାମ ଆରମ୍ଭ ହୋଇଗଲାଣି। ଯଦି ସେଠୁ କିଛି ଜାଗା ମିଳିଯାଏ ଆମକୁ ଇଜି ଏଣ୍ଟ୍ରି ଏକ୍ଜିଟ୍ ପାଇଁ ସୁବିଧା ହେବ। ସାଉଥ୍ ସାଇଡ଼୍ ଗ୍ୟାଲେରୀ ପାଇଁ ଆଉ ଏଣ୍ଟ୍ରି କିଛି ନାହିଁ, ଏଣ୍ଟ୍ରିଟା ଆମକୁ ଦେବାକୁ ପଡ଼ିବ ରୋଡ଼ ସାଇଡ଼୍ରୁ। ସେପଟେ କୌଣସି ପରିସ୍ଥିତିରେ ମନ୍ଦିର ଭାଙ୍ଗିବାକୁ ଦିଆଯିବ ନାହିଁ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏଭଳି ଚକ୍ରାନ୍ତ କରୁଥିବା ଟ୍ରଷ୍ଟ ଅଭିଯୋଗ କରିଛି। ଷ୍ଟାଡିୟମ୍ ପାଚେରୀକୁ ଲାଗି ମନ୍ଦିର ପ୍ରାୟ 1.5 ଏକର ଜାଗାରେ ରହିଛି। 2004 ମନ୍ଦିର ଉଚ୍ଛେଦ ନେଇ ଉଦ୍ୟମ ହୋଇଥିଲା, ହେଲେ ଏହାକୁ ବିରୋଧ କରି ହାଇକୋର୍ଟ ପହଞ୍ଚିଥିଲା ମାମଲା। ସରକାର ମନ୍ଦିରର ଉନ୍ନତିକରଣ ପାଇଁ ସହାୟତା ପ୍ରଦାନ କରିଥିବା ବେଳେ ନିଜେ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି ବୋଲି ଟ୍ରଷ୍ଟ ଅଭିଯୋଗ କରିଛି। ଚକ୍ରାନ୍ତ କରି ଏ ମନ୍ଦିରକୁ ଭାଙ୍ଗିବା ପାଇଁ ବସିଛନ୍ତି। ଆମେ ଭାଙ୍ଗିବାକୁ ଦେବୁନୁ, ଭଙ୍ଗିବାକୁ ଦେବୁନୁ। ଏଇଟା ହେଉଛି କ'ଣ ନା, ଏଣ୍ଟାର ସାରା ଆମର ମାନେ ଆମର ଓଡ଼ିଶାର ଏକମାତ୍ର ମନ୍ଦିର, ଓଡ଼ିଶାର ଐତିହ୍ୟ। 2018 ନଭେମ୍ବରରେ କଳିଙ୍ଗ ଷ୍ଟାଡିୟମ୍ରେ ଆରମ୍ଭ ହେବ ହକି ବିଶ୍ୱକପ୍, ଯେଉଁଥିରେ କି 16 ଦେଶର ଖେଳାଳିମାନେ ଅଂଶଗ୍ରହଣ କରିବେ। ତା ସହିତ ପ୍ରାୟ 20,000 ଅଧିକ ବିଦେଶୀ ପ୍ରତିନିଧି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଖେଳାଳିମାନଙ୍କ ସୁରକ୍ଷା ସହିତ ଷ୍ଟାଡିୟମ୍ ସମ୍ପ୍ରସାରଣ ନେଇ କ୍ରୀଡ଼ା ବିଭାଗ ପକ୍ଷରୁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି। ପିଲା ପାଠ ପଢ଼ିବେ ବଢ଼ିବେ, ସରକାରଙ୍କ ସ୍ଲୋଗାନ କେତେ ଯଥାର୍ଥତା ବାଲେଶ୍ୱର ଜିଲ୍ଲାର ବେଗୁନିଆ ପ୍ରାଥମିକ ବିଦ୍ୟାଳୟର ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଠି ବିପଦଜନକ ଅବସ୍ଥାରେ ବିଲ୍ଡିଂ ରହିଛି, ଯେଉଁଠି ଆଜବେଷ୍ଟ ଫାଟିକି ଆଁ କଲାଣି ଏବଂ ଛାତରୁ ପାଣି ଗଳୁଛି, ଏବଂ ଦୀର୍ଘ ବର୍ଷ ହେଲାଣି ଏ ସମସ୍ୟା ରହିଛି। 1954 ମସିହାରେ ନିର୍ମାଣ ହୋଇଥିବା ଏ ସ୍କୁଲରେ, ୟୁଜିମି ସ୍କୁଲରେ ପ୍ରାୟ 1ରୁ 8 ଯାଏଁ ପିଲା ପାଠ ପଢ଼ୁଛନ୍ତି, ଏବଂ ବିପଦଜନକ ଅବସ୍ଥାରେ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ୁଥିବା ପିଲାମାନେ ରହୁଛନ୍ତି। ଅଭିଭାବକ ଅଭିଯୋଗ କରୁଛନ୍ତି, ଶିକ୍ଷକ ସହିତ ଅଭିଯୋଗ କରୁଛନ୍ତି, ପିଲାମାନେ ଅଭିଯୋଗ କରୁଛନ୍ତି। ଏନେଇ ଜିଲ୍ଲାର ଶିକ୍ଷା ଅଧିକାରୀରେ ଅଭିଯୋଗ ପତ୍ର ଦିଆଯାଇଛି, ପ୍ରଶାସନିକ ଅଭିଯୋଗ ଅବଗତ କରାଯାଇଛି, କିନ୍ତୁ ଏଯାଏ ମରାମତି ହୋଇପାରିଲାନି, ଆଉ ଏ ବିପଦଜନକ ପରିସ୍ଥିତିରେ ଶିକ୍ଷାଦାନ ଗ୍ରହଣ କରୁଛନ୍ତି। ଆମ ସ୍କୁଲର ଛାତ ମାନେ ଫାଟି ଯାଇଛି, ପାଣି ବହୁଛି, ଯାହାଦ୍ୱାରା ଆମେ ବହି ଖାତା ବି ଉଦା ହେଉଛୁ, ଠିକ୍ସେ ପାଠ ପଢ଼ିପାରୁନି। ମାନେ ଦିଦିମାନେ ପାଠ ପଢ଼ିବା ମାନେ ଆସିବା ବେଳକୁ ଏ ବର୍ଷା ହେଉଛି, ପାଣି ପଡ଼ୁଛି, ତାଦ୍ୱାରା ଅଧିକ ଛୁଆ ଆସିପାରୁନାହାନ୍ତି କ୍ଲାସ୍। ଆଜବେଷ୍ଟ ଫାଟି ଯାଇକି ମାନେ ବର୍ଷାର ପାଣି ଉଦା ହେଉଛି, ସେଥିପାଇଁ ତ ଆମେ ସମସ୍ତଙ୍କୁ କହିଛେ କି ମାନେ କେହି ଛୁଆ କ୍ଲାସ୍କୁ ବି ଆସିବା ପାଇଁ ସ୍କୁଲକୁ ଆସୁନାହାନ୍ତି। ପିଲାଙ୍କର ଭବିଷ୍ୟତ କେତେ ଉଜ୍ଜଳ ହେବ ଆଉ କିଭଳି ଏଠି ବାସ୍ତବରୂପ ଦେଖିପାରୁଛନ୍ତି। ଆଉ ଏ ଯେ ରାଜ୍ୟ ସରକାର ପ୍ରତିବର୍ଷ 20 ଟଙ୍କା ରାମସା ଫଣ୍ଡରେ ଖର୍ଚ୍ଚ କରୁଛନ୍ତି, ମରାମତି ପାଇଁ ଖର୍ଚ୍ଚ କରୁଛନ୍ତି, ଶିକ୍ଷାଦାନ ପାଇଁ ଖର୍ଚ୍ଚ କରୁଛନ୍ତି, ଆଉ ବାସ୍ତବ ଚିତ୍ର ବାଲେଶ୍ୱର ବୋଲି ଶିକ୍ଷାର ଅଗ୍ରଣୀ ଜିଲ୍ଲାରେ ଏହାର ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି, ବାସ୍ତବ ଚିତ୍ର ଜଣାପଡ଼ୁଛି ଯେ ଏଠି କାମ ହେଉନାହିଁ, ଏବଂ ପିଲାମାନେ ଯେଉଁଭଳି ଭାବେ ଅସୁରକ୍ଷିତ ଏବଂ ବିପଦ ସଂକୁଳ ଅବସ୍ଥାରେ ପଡ଼ୁଛନ୍ତି, ତାକୁ ନେଇ ଶିକ୍ଷା ବୋଧ ହୁଏ ଜାଣିକି ଅଜାଣତ ରହୁଛନ୍ତି। ବିଲ୍ଡିଂ ଘର ନାହିଁ ବୋଲି ମୁଁ ବହୁତ ଦୁଃଖିତ, କାହିଁକି ନା ପିଲାମାନେ ସବୁବେଳେ ବର୍ଷା ପଡ଼ୁଛି, ପାଣି ପଡ଼ୁଛି, ବହୁତ ଉପର ଅଥରିଟି ମାନଙ୍କୁ ଆମେ ଜଣେଇଲୁଣି, କାହିଁକି କିଛି କେବେ ତାର ସଜେସନ କିଛି ଆସୁନି କି ଡେଭଲପ୍ କିଛି ହେଉନି, ପିଲାଙ୍କ ପ୍ରତି ବିପଦ ରହିଛି ବୋଲି ଆମେ ସେଇପାଇଁ ଦୁଃଖିତ। 50 ଲକ୍ଷ ଭିତରୁ ଆମର ମାତ୍ର 41 ସ୍କୁଲ ପାଇଁ ସାଙ୍କ୍ସନ୍ ହୋଇଛି, ଏବଂ ଦ୍ୟାଟ୍ ଟୁ 41 ସ୍କୁଲର ନାଁଟା ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ 41 ସ୍କୁଲ ପାଇଁ ରିପେୟାରିଂ କାମ ଟେକ୍ଅପ୍ କରାଯିବ, ତେଣୁ ଆମେ ସେଇଟାକୁ ପ୍ରାୟୋରିଟି ବେସିସ୍ରେ କେତେଟା ଏବଂ କେଉଁ କେଉଁ ସ୍କୁଲ ପାଇଁ ଆସୁଛି ସେଟାକୁ ଦେଖିଲା ପରେ ବିଚାର କରାଯିବ। ଦେଖିବାର କଥା ଜିଲ୍ଲା ପ୍ରଶାସନିକ ଅଧିକାରୀ ବା ଶିକ୍ଷା ଅଧିକାରୀ ଏଥିପ୍ରତି କେତେ ଗୁରୁତ୍ୱ ଦେଉଛନ୍ତି, ମରାମତି ପାଇଁ କେତେ ପଦକ୍ଷେପ ନେଉଛନ୍ତି, ତା ସମୟ କହିବ। ରାଉରକେଲା ମହାନଗର ନିଗମ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଆଜି ରାଉରକେଲା ସହରରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଉରକେଲା ବିମାନ ବନ୍ଦର ଛକରୁ ଉଦିତନଗର ଷ୍ଟାଡିୟମ୍ ପର୍ଯ୍ୟନ୍ତ ଆଜି ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ମହାନଗର ନିଗମ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି ଗଣଦୌଡ଼ର ଆୟୋଜନ କରାଯାଇଥିଲା।
ଏହି ଗଣଦୌଡ଼ରେ ରାଉରକେଲା ସହରବାସୀଙ୍କ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 5000 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଗଣଦୌଡ଼ରେ ଅଂଶଗ୍ରହଣ କରିଥିବା ଶ୍ରେଷ୍ଠ 65 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୁଷ ମହିଳା ବର୍ଗ ଏବଂ ବରିଷ୍ଠ ନାଗରିକ ବର୍ଗରେ ପୁରସ୍କୃତ କରାଯାଇଥିଲା। ଏଇଟା ଗୋଟେ ନୂଆ କାର୍ଯ୍ୟକ୍ରମ, ଏଡିଏମ୍ ପରିକଳ୍ପନା କଲେ ଆଉ ସମସ୍ତଙ୍କୁ ଇନଭଲ୍ଭ କରିକିରି ଏଥିରେ ଦୌଡ଼େଇଲେ ଗୋଟେ ଆଟାଚମେଣ୍ଟ ହେଲା ଆଉ ଆକୁ ଚାଲିକିରି ଫେର ବିଭିନ୍ନ କାମ ହେବ। ଆଉ ସବୁ ସ୍ମାର୍ଟ ସିଟି ଗୁଡ଼ାକରେ ଏ ପ୍ରକାର କରୁଛନ୍ତି, ଏଡିଏମ୍ ଏଠି କଲେ ଏଇଟା ବହୁତ ବଢ଼ିଆ ହେଲା, ମୁଁ ତାଙ୍କୁ ବଧେଇ ଦେଉଛି। ଆଇ ଏମ୍ ଭେରି ହାପି, 5000 ଲୋକ ଆସିଥିଲେ, ସେମାନେ ପାର୍ଟିସିପେଟ୍ କରିଛନ୍ତି। ଆମେ ଯେତେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତେ ଏକ୍ରସ୍ ପଲିଟିକାଲ୍ ପାର୍ଟି, ସେମାନେ ମଧ୍ୟ ଜଏନ୍ କରିଥିଲେ। ଦୌଡ଼ିକି ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ସାଙ୍ଗମାନେ କହିଲେ ରାଉରକେଲାରେ ମାରାଥନ୍ ଅଛି, ତ ଆସିକି ପହଞ୍ଚିଲୁ, ବସ୍ ଭଲ ଲାଗିଲା ଦୌଡ଼ିକି ବହୁତ। ଗଣଦୌଡ଼ ଅନୁଷ୍ଠିତ ହେବା ପରେ ଉଦିତନଗର ଷ୍ଟାଡିୟମ୍ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲରାମ, ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ।